ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଇଂରାଜୀ ବହିର ଲେସନ୍ 3rd ଚାପ୍ଟର ଦ କ୍ୟାମେଲ୍। କ୍ୟାମେଲ୍ ମାନେ ଓଟ, ଓଟମାନଙ୍କ ବିଷୟରେ ପଢ଼ିବା। ସମେରୀ ମାନେ ସାରାଂଶ। ଦିସ୍ ସର୍ଟ ପ୍ୟାସେଜ୍ ଇଣ୍ଟ୍ରୋଡ୍ୟୁସ୍ ଟୁ ଦ କ୍ୟାମେଲ୍ସ। ଏହି ରଚନାଟିରେ ଓଟ ବିଷୟରେ କିଛି ତଥ୍ୟ ବା ଧାରଣା ଦିଆଯାଇଛି। It gives us the basic idea about the camels. ଏହା ଆମକୁ ଓଟମାନଙ୍କ ବିଷୟରେ ସାଧାରଣ ଧାରଣା ଦେଇଥାଏ। Where do they live and how they live, etc. Where do they live and how they live, etc. ଓଟମାନେ ମରୁଭୂମିରେ କିପରି ଜୀବନ ଧାରଣ କରନ୍ତି, ସେମାନେ କିପରି ବଞ୍ଚନ୍ତି ଏବଂ ଓଟମାନେ କେଉଁଠି ରୁହନ୍ତି ଇତ୍ୟାଦି ବର୍ଣ୍ଣନା କରୁଛି। The camel is called the sheep of the desert. SHIP sheep ମାନେ ମରୁଭୂମି। The camel is called the sheep of the desert. ଏହାର ଅର୍ଥ ହେଲା ଓଟକୁ ମରୁଭୂମିର ଜାହାଜ କୁହାଯାଏ। It helps men in carrying merchandise from one place to another in the desert. It helps men in carrying merchandise from one place to another in the desert. ଓଟ କ'ଣ କରିଥାଏ ନା ଲୋକମାନଙ୍କୁ ଜିନିଷ ବହି ନେବାରେ, ମର୍ଚାଣ୍ଡାଇଜ୍ ମାନେ କ'ଣ କ୍ରୟ ବିକ୍ରୟ କରିବାରେ ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଜିନିଷପତ୍ର ବହି ନେବାରେ ଫ୍ରମ୍ ୱାନ୍ ପ୍ଲେସ୍ ଟୁ ଆନାଦର ଇନ୍ ଦ ଡେଜର୍ଟ ମରୁଭୂମିରେ ସାହାଯ୍ୟ କରିଥାଏ। ଓଟମାନେ ମଣିଷକୁ ଜିନିଷ କିଣା ବିକା କରିବାରେ ଉଦ୍ଦେଶ୍ୟରେ ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ନେବାରେ ସାହାଯ୍ୟ କରନ୍ତି। Men started domesticating camels thousands of years back. ମାନେ ଲୋକମାନେ ଓଟକୁ ହଜାର ବର୍ଷ ପୂର୍ବରୁ ବା ବହୁତ ବର୍ଷ ପୂର୍ବରୁ ପାଳିତ ପଶୁ ରୂପେ ବ୍ୟବହାର କରୁଥିଲେ। Man started domesticating ମାନେ ହେଲା ଗୃହପାଳିତ ପଶୁ। Domesticating camels thousands of years back. ହଜାରେ ବର୍ଷ ପୂର୍ବରୁ ବା ବହୁତ ବର୍ଷ ପୂର୍ବରୁ ଲୋକମାନେ ଓଟକୁ ପାଳିତ ପଶୁ ରୂପେ ବ୍ୟବହାର କରୁଥିଲେ। Since then ମାନେ କ'ଣ ସେବେଠାରୁ ସେବେଠାରୁ they have been living with human beings as pets. ସେବେଠାରୁ ସେମାନେ ମନୁଷ୍ୟର ଗୃହପାଳିତ ପଶୁ ରୂପେ ମାନେ ପୋଷ୍ୟଜନ୍ତୁ ରୂପେ ବ୍ୟବହାର ହୋଇ ଆସୁଛନ୍ତି। Since then they have been living with human beings as pets. ସେମାନେ ମନୁଷ୍ୟମାନଙ୍କ ସହିତ ପାଳିତ ପଶୁ ରୂପେ ବ୍ୟବହାର ହୋଇ ଆସୁଛନ୍ତି। There are basically two types of camel. ସାଧାରଣତଃ ଦୁଇଟି ପ୍ରଜାତିର ଓଟ ଅଛନ୍ତି। There are basically two types of camel. ସାଧାରଣତଃ ଦୁଇ ପ୍ରଜାତିର ବା ଦୁଇ ଭାଗରେ ବିଭକ୍ତ ଓଟ ଅଛନ୍ତି। ସେଗୁଡ଼ିକ ହେଲା one which has only one hump on its back and the one which has the only one hump ଯାହାର କି ଗୋଟିଏ ମାତ୍ର କୁଜ ଥାଏ on its back ତାହାର ପିଠିରେ on its back ମାନେ ତା ପିଠିରେ and the other has two humps ଏବଂ ଯାହାର ଦୁଇଟି କୁଜ ଥାଏ। The camel with single hump is called dromedary. ଯେଉଁ ଓଟର ଗୋଟିଏ ମାତ୍ର କୁଜ ଥାଏ ତାହାକୁ ଡ୍ରୋମେଡେରୀ ପ୍ରଜାତିର ଓଟ କୁହାଯାଏ। କ୍ଲିଅର ଦେଖାଯାଉନି କ'ଣ? ମୋବାଇଲର କ୍ୱାଲିଟି ଠିକ୍ ନାହିଁ।
द କ୍ୟାମେଲ୍ ୱିଥ୍ ସିଙ୍ଗଲ୍ ହମ୍ପ ଇଜ୍ କଲ୍ଡ ଡ୍ରୋମେଡେରୀ। ଯେଉଁ ଓଟର ଗୋଟିଏ ମାତ୍ର ହମ୍ପ ବା କୁଜ ଥାଏ ତାହାକୁ ଡ୍ରୋମେଡେରୀ କୁହାଯାଏ। ଆଣ୍ଡ ଦ କ୍ୟାମେଲ୍ ୱିଥ୍ ଟୁ ହମ୍ପସ୍ ଇଜ୍ କଲ୍ଡ ବ୍ୟାକ୍ଟେରିଆନ୍। ଯାହାର ଦୁଇଟି କୋଜ ଥାଏ ତାହାକୁ ବ୍ୟାକ୍ଟେରିଆନ୍ କୁହାଯାଏ। Camels have long saggy winter coats that keep them warm during cold। ମାନେ କ'ଣ? ମାନେ ହେଲା ଓଟମାନଙ୍କ ପାଖରେ ଶୀତ ଋତୁରେ ଶୀତ ଦିନରେ ଗରମ ରହିବା ପାଇଁ ଲମ୍ବା ଏବଂ ଘଞ୍ଚ ଲୋମ ଅଛି। କେମିତି ଲୋମ ଅଛି? ଲମ୍ବା ଏବଂ ଘଞ୍ଚ ଲୋମ ଅଛି। Camels have long saggy winter coats that keep them warm during cold and shorter and tighter coats to keep them cool during hot summer। ବର୍ଷା ଦିନେ ସେଟା ଖରାପ ହବ। ହଁ ବାବା, ପଟିଟା ପକେଇକି ଟିକେ ହଁ।